ଲାଭ ଅଛି କଣ? ଲାଭ ଅଛି ଏଇ ଶୈତାନଟା ମୋ ଡାଡିଙ୍କ ମର୍ଡର କେସରେ ଖୁବ୍ ଶୀଘ୍ର ଆରେଷ୍ଟ ହେବାକୁ ଯାଉଛି। କଣ କହିଲ? ତମ ଡାଡି କି ମୁଁ ମାରିଛି? আমি তো মারলা ଆମେ ଏବେ ତ ଖେଳ ଖତମ ମେଘନାଥ ମର୍ଡରାଜ, ଖେଳ ଖତମ ଆଉ ନାହିଁ। মেঘনাথ বাবু উপযুক্ত প্রমাণ সমূহ ପୃଥିବୀଟା ଗୋଲ ଅଜନ୍ତରେ କାହାକୁ ଚାପୁଡ଼ା ପକେଇଥିଲେ ସେ ଚାରି ଚାପୁଡ଼ା ହେଇ ତାରି ଭୂମି ଆସିବ। ଆଉ ଯୋଉ ପୁଅ ମାନେ ବାପା ମାଙ୍କ ଆଖିରେ ଲୁହ ଦିଅନ୍ତି ତାଙ୍କ ଶେଷ ପରିଣତିଟା ବହୁତ ଖରାପ ହୁଏ। ନେଇଯାନ୍ତୁ ଇନ୍ସପେକ୍ଟର, ଏଟା ଘୋଷାରି ଘୋଷାରି ନେଇଯାନ୍ତୁ। ट्रांसपोर्ट मेघनाथ मर्दराज ଆଉ କେତେ ମାତ୍ରାରେ ତାଙ୍କ ପକେଇ ଗାଡ଼ିରେ ବସାଅ। ପୃଥିବୀର ଅଷ୍ଟତମ ଆଶ୍ଚର୍ଯ୍ୟଟାକୁ ନେଇଯାଆନ୍ତୁ। ମୁଁ କଣ କଲି? ମୁଁ କଣ କଲି? ମୁଁ ତ କିଛି କରିନି। ମୁଁ ସେଠି ଯାଇ କଣ କଲି? ଏଠି ମର୍ଡର କରୁଛି, ସେଠି ଯାଇ କରୁଛି ବିହାରୀ ଗାଈ ଚିପିବି। ষড়যন্ত্র ষড়যন্ত্র ତମେ ସମସ୍ତେ ମିଳିମିଶି ମୋ ବିରୁଦ୍ଧରେ ଷড়ଯନ୍ତ୍ର ଚଲେଇଛ। ମତେ ଗାଦିଚ୍ୟୁତ କରିବା ପାଇଁ ତମମାନଙ୍କର ସବୁ ଷড়ଯନ୍ତ୍ର। ଠିକ ଅଛି, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ଖାଲି ଜେଲରୁ ଫେରେ। ଯୋଉଠି ରାଜ ପରିବାର ସେଇଠି ଷড়যନ୍ତ୍ର। ଯୋଉ ପରିବାର ଷড়যନ୍ତ୍ରରୁ ବାହାରି ଆସେ